Hello friends, welcome to my YouTube channel TK information Odia blogs. ଆସନ୍ତୁ ଆମେ ଆଜି ବୁଲିଯିବା ଧଉଳି। ଧଉଳିର କିଛି କ୍ଲିପ୍ସ ଦେଖନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆସନ୍ତୁ ଜାଣିବା ଧଉଳିର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ। ଆଉ ନିସର୍ଗ ସୁଷମାର ନୀଳ କେତନା ଉତ୍କଳା ଏବଂ ତାହାର ଚାରୁ ଲଳିତ କଳା ବିଶ୍ୱବିଖ୍ୟାତ। ଏପରି ଏକ ଦର୍ଶନୀୟ ସ୍ଥାନ କେବଳ ଭାରତ ନୁହେଁ, ଭାରତ ବାହାରୁ ଆସିଥାନ୍ତି ପର୍ଯ୍ୟଟକ ଦେଖିବା ପାଇଁ। ଏହିପରି ଏକ ସ୍ଥାନ, ଯାହାର ନାମ ଧଉଳି ପାହାଡ଼। ଏହା ଭୁବନେଶ୍ୱର ନିକଟସ୍ଥ ପୁରୀ ରୋଡ଼ରେ ଅବସ୍ଥିତ, ଯାହାକି ଭୁବନେଶ୍ୱର ଠାରୁ 8 କିଲୋମିଟର ଦୂର ଅବସ୍ଥିତ। ଏଠାରେ କେବଳ ଅସଂଖ୍ୟ ଶିଳାଲେଖମାନ ଏବଂ ବୌଦ୍ଧ ମାନ ଦେଖିବାକୁ ମିଳିଥାଏ। ଏହାର ଇତିହାସ ବିଷୟରେ ଜାଣିବାକୁ ହେଲେ ଆମକୁ ବହୁତ କିଛି ଜାଣିପାରିବା ଏଥିରୁ। ଖ୍ରୀଷ୍ଟପୂର୍ବ 261 ମସିହା କଳିଙ୍ଗ ଉପରେ ବିପଦର କଳାବାଦଲ ଖେଳି ଯାଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ସାମ୍ରାଜ୍ୟକୁ ବିସ୍ତାର କରିବା ଲାଗି ଅଭିଯାନ ଆରମ୍ଭ କରିଥିଲେ, ତାଙ୍କ ପରେ ତାଙ୍କର ନାତି ମଧ୍ୟ ତାଙ୍କର ନୀତିକୁ ଅନୁସରଣ କରୁଥିଲେ। ସମ୍ରାଟ ଅଶୋକ ନିଜ ସାମ୍ରାଜ୍ୟକୁ 50 ଲକ୍ଷ ବର୍ଗ କିମି ବିସ୍ତାର କରିଥିଲେ, ଯାହାକି ସମଗ୍ର ଭାରତ ସହିତ ଏସିଆ ମହାଦେଶର କିଛି ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ସେହି ସମୟରେ କଳିଙ୍ଗ ଏକ ଗଡ଼ଜାତ ରାଜ୍ୟ ଥିଲା, ଯାହାକି ଓଡ଼ିଶା ଏବଂ ମଧ୍ୟପ୍ରଦେଶର କିଛି ଅଞ୍ଚଳ ବ୍ୟାପ୍ତ ହୋଇଥିଲା। ସମ୍ରାଟ ଅଶୋକ ଭାରତର ସବୁ ସ୍ଥାନକୁ ବିଜୟ ପ୍ରାପ୍ତ କଲା ପରେ କଳିଙ୍ଗ ଉପରେ ଆକ୍ରମଣ କରିବା ଲାଗି ନିଷ୍ପତ୍ତି ନେଇଥିଲେ। କଳିଙ୍ଗ ସେନା ମଧ୍ୟ ଯୁଦ୍ଧ କରିବା ଲାଗି ନିଷ୍ପତ୍ତି ନେଲେ। ଯୁଦ୍ଧରେ କଳିଙ୍ଗ ସେନାକୁ ସାହାଯ୍ୟ କରିବା ଲାଗି ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇଥିଲେ। ଯୁଦ୍ଧର ପରିଣତି ଏତେ ଭୟଙ୍କର ଥିଲା ଯେ କଳିଙ୍ଗର ସେନା ବୀରତ୍ୱର ସହ ଯୁଦ୍ଧ କରୁଥିଲେ ମଧ୍ୟ ସମ୍ରାଟ ଅଶୋକ ଆଗରେ ପରାଜୟ ବରଣ କରିଥିଲେ। ସେମାନେ ମହିଳା ସେନାମାନଙ୍କୁ ଅତି ନିଷ୍ଠୁର ଭାବେ ହତ୍ୟା କରିଥିଲେ। ଦୟା ନଦୀ କୂଳରେ ଏହି ଯୁଦ୍ଧ ହୋଇଥିଲା। ଦୟା ନଦୀ ରକ୍ତର ନଦୀ ପାଲଟି ଯାଇଥିଲା। ଚାରିଆଡ଼େ ଖାଲି ଶବ ଆଉ ଶବ, ହାହାକାର ପାଲଟି ଗଲା। କଳିଙ୍ଗର ବିଜୟରେ ସମ୍ରାଟ ଅଶୋକ ବହୁତ ଖୁସି ଥିଲେ, ବହୁତ ଖୁସି। ତାଙ୍କ ସାମ୍ରାଜ୍ୟର ନବମ ବର୍ଷ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ନିଜର ବିଜୟ ପରେ ସମ୍ରାଟ ଅଶୋକ ବିଜୟ ଲାଭ କରିଥିବା ସ୍ଥାନକୁ ଯାଇଥିଲେ। ନିର୍ଦ୍ଦୋଷ ଶିଶୁ ଓ ମହିଳା ଶବକୁ ଦେଖି ପ୍ରଥମ ଥର ପାଇଁ ସମ୍ରାଟ ଅଶୋକ ନିଜକୁ ଦୋଷୀ ମନେ କରିଥିଲେ। ଏହାପରେ ସେ ନିଜକୁ ହିଂସା ମାର୍ଗ ତ୍ୟାଗ କରି ଅହିଂସା ମାର୍ଗକୁ ଯିବା ପାଇଁ ପ୍ରଣ କରିଥିଲେ। କାହିଁକିନା ସେ ଏତେ ଲୋକକୁ ଅତି ନିର୍ଦ୍ଦୟ ହତ୍ୟା କରିଥିଲେ, ଯାହାକି ନିଜକୁ ବହୁତ ପୁଣ୍ୟ ମନେ କରୁନଥିଲେ। ତାପରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ଏଠାରେ ଏକ ନଦୀ ଦେଖିବାକୁ ମିଳିବ, ଯାହାକୁ ଦୟା ନଦୀ କୁହାଯାଏ। ଏହି ନଦୀ ଧଉଳିର ଟିକିଏ 100 ମିଟର ଦୂରରେ ଅବସ୍ଥିତ। ଏହି ନଦୀ କୂଳରେ କଳିଙ୍ଗ ଯୁଦ୍ଧର ସ୍ୱର ହୋଇଥିଲା। ସମ୍ରାଟ ଅଶୋକ ଶାନ୍ତିର ମାର୍ଗ ଅନୁସରଣ କରୁ କରୁ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଉପଗୁପ୍ତ ଅଶୋକଙ୍କୁ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ କରିଥିଲେ। ଏହାପରେ ଧର୍ମାଶୋକ ଅଶୋକ ବୌଦ୍ଧ ଧର୍ମର ପ୍ରସାର ଓ ପ୍ରଚାର କରିଥିଲେ। ସେହି ବୌଦ୍ଧ କୀର୍ତ୍ତି ମଧ୍ୟରେ ଧଉଳିଗିରି ଅନ୍ୟତମ, ଯେଉଁଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତାର ନିକଟବର୍ତ୍ତୀ ଅଞ୍ଚଳରେ ଧଉଳି ସ୍ଥାପନ କରାଗଲା। ଧଉଳିଗିରି ଉପରେ ଥିବା ଏହି ସ୍ଥାନ ଶାନ୍ତିର ବାର୍ତ୍ତା ବହନ କରୁଅଛି। ଏହା ବୁଦ୍ଧଙ୍କର ଏକ ସ୍ତୂପ ଅଟେ। ବୌଦ୍ଧ ଧର୍ମର ଆକୃଷ୍ଟ କରିଥାଏ ଏଠି। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଭିଡ଼ ଜମିଥାଏ। ବହୁତ ଜାଗା ଦୂରରୁ ଦୂରରୁ ଲୋକ ଏଠାକୁ ଆସିଥାନ୍ତି। ଏଠାରେ ଅଶୋକ ଶିଳାଲେଖମାନ ଏଠାରେ ଅବସ୍ଥିତ ଅଛି। ହିଡ଼ଟି